ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥିବେ ଖୁସିରେ ଥିବେ ତ ମୁଁ ବି ଭଲରେ ଅଛି ଖୁସିରେ ଅଛି ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍ ତ ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ କି ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି ତ ଆଜି ମୁଁ ପୁରୀ ଯାଉଛି ଆମେ ମିଶିକିନା ସିନୋ ଭାଇ ଆଉ ଢୋଲୁ ସାର୍ ବସିଛନ୍ତି ଆଗରେ ଆଉ ଟିକେ ଇଆଡ଼େ ଚାହିଁଦିଅ ସିନୋ ଭାଇ ଗାଡ଼ି ଚଲାଉଛନ୍ତି ଚାହିଁବେନି ଜୟ ଜଗନ୍ନାଥ କହିବନି ତ ଆମେ ତିନି ଜଣ ମିଶିକି ପୁରୀ ଯାଉଛୁ ତ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ତ ଚାଲନ୍ତୁ ଯିବା ଭାଇ ଫୁଲ୍ କରିଦେବ ସିନୋ ଭାଇ ଫୁଲ୍ କରିଦେବ ଫୁଲ୍ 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 କରିବା ଆମେ ଆସି ପହଞ୍ଚି ଗଲୁ ପାର୍କିଂ କ'ଣ ନୂଆ ଜାଗାରେ କରୁଛନ୍ତି ବହୁତ ଦୂରରେ ଆମେ କେତେବେଳେ ଚା ୱେଟ୍ କରୁ ଚାଲିକି ଯିବେ ନା କେଉଁଥିରେ ଯିବା ଆଗକୁ ଯେଉଁ ବସ୍ ଫସ୍ ଯାଉଥିଲା ବସ୍ ଯାଉନି ଆଉ ଦର୍ଶନ ସରିଗଲା ଆମର ଫୋନ୍ ପେଲା ଠେଲାରେ ଦର୍ଶନ ହେଇଗଲା ଆଉ ଏବେ ଆମେ ଟିକେ ଯିବୁ କୁଆଡ଼େ ଯିବା ଅଭଡ଼ା ଆମେ ଖାଇଦେଲୁ ଗହଳି ଟିକେ ବାହାରିଥିଲା କିନ୍ତୁ ଭଲରେ ଦର୍ଶନ ହେଇଗଲା ବାହାରୁ ଖାଲି ମୁଁ ଆପଣଙ୍କୁ ଭିଡ଼ିଓ ଟିକେ ଦେଖେଇଦେବି ଜଗନ୍ନାଥ ମନ୍ଦିର ପେଲା ଠେଲା ନହେଲେ କ'ଣ ଭଲ ଲାଗିବ ଦର୍ଶନଟା ଭଲ ଲାଗିବନି ତ ଆମେ ଏବେ ଭୋଗ ବି ନେଇଯାଇଛୁ ଅଳ୍ପ ପୁଣି ଏବେ ସମୁଦ୍ର କୂଳ ଟିକେ ଯିବୁ ଚା ପାଣି ସେଠି ପିଇବୁ ଚାହାଟା ପାଣି ନହେଲେ ହବ ନା ହଉ ଚାଲ
तो पूरी रे बुला बुली सरीगला अबे हमें जीबा समुद्र कूल को समुद्र कूल रे बुलिया चाहा पीबा आउ कौन खाइबा आउ चलन समुद्र कूल हमें पहुंच गलू चप्पल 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 चल चेयर फेयर पक
दीदा चाह दे चाह कौट मिल रहा जुआटे जीव चाह पीबु जुआटे जीव चाह पीबु मंदिर दि तीन घंटा पीन तो मुंड गरम मुंड मुंड पिंधुनी आज घर चाह पीके चाहटा मुझे छाड़ पार आज कहीं मुंड पिंधुनि घर गला बाहर सो बुल गाड़ी से पड़ी जा बढ़िया पवन जी एसी फैन किसी दरकार नहीं कितना डाल लेना दो तो एक ये दो चाय ले ना बे आप कुछ दिया मैंने नहीं ना इसको डेढ़ सौ रुपया एक का डेढ़ दस रुपये बेस बेस दिया दस जला लेगा 250 है ये बता करेगा बेकार ब्रेड पकोड़ा ब्रेड पकोड़ा ब्रेड पकोड़ा तो उल्टा लगा साउथ इंडियन सिन्नो भाई सिन्नो भाई तुमको उठे दे तुमको चेयर रे उठे दे चेयर उठे दे उठाई बोर रे वाला ले आओ कला बसियो ना कोनो चेयर नहीं जाओ बसले पूरी मत आओ 30 टका मत तो बिगा जीवा 30 टका खाइ तो हां चलो जीवा दर्शन सरीगला एवं आम चलु घर को समुद्र कूल भी बुलाबूली सरीगला ओटो उपर बसली दर बुढ़ी आ तुम दिज के लगे पूरी दर्शन बहुत भल लगे हाँ मत भी बहुत भल लगा बढ़िया दर्शन टाइगला हाँ ठेला पेला टे खाइल चकट चकट गोटे बुढ़ी मत पूरा चटनी कर दे था मुझे बेक मोड़ी आउटे पर कैं के
ସେ ମାନେ ଏମିତି ପେଲା ଠେଲା ହଉଛନ୍ତି ସେ ଯିଏ ଭାବୁଥିବ ଆଙ୍କୁ ପଛରେ ତା ପଛରେ ତା ପଛରେ ତା ପଛରେ ଲୋକ ବି କିନ୍ତୁ ସେଇମାନେ ହିଁ ଠେଲୁଛନ୍ତି କୁହନ୍ତି ବେଶୀ ବୁଢ଼ାବୁଢ଼ୀ ତ ଜଗନ୍ନାଥ କାଳିଆ କୁଆଡ଼େ ପଳଉଛୁ ଆମେ ଆଗେ ଯାଇ ତାଙ୍କ ଦର୍ଶନ କରିଦେ ମାଡ଼ି ବସିବୁ ଆଗେ କିନ୍ତୁ ଆଉ ଦୁଇ ବର୍ଷ ତଳେ ଥରେ ମୁଁ ଆସିଥିଲି ମମି ବାପା ରିଶୁ ଅଂଶ ସବୁ ଆସିଲେ ସେଥିରେ ବେଶୀ ଗହଳି ଥିଲା ମାନେ ପୁରା ବେଶୀ ବେଶୀ ଚଟଣି ଆମେ ଖୋଲୁ ଖୋଲୁ ବସିଗଲୁ ଏଇଟା ଠିକ୍ ଟାଇମିଂ ଥିଲା ଆକ୍ଚୁଆଲି ମୋ ମାଉସୀ ପୁଅ ମୋତେ ଏଇ ଟାଇମିଂ କହିଥିଲା ଏଇ ଟାଇମିଂରେ ଯାହା ବେଶୀ ଗହଳି ହେବନି ଯାଇକି ଆରାମସେ ଦର୍ଶନ କରି ଆସିବା ତ ସେଇଥିପାଇଁ ଆମେ ଟିକେ ଲେଟ୍ରେ ହିଁ ବାହାରିଥିଲୁ ଘରୁ ହଁ ଆମେ ବାହାରିକି ଆସିଲା ବେଳକୁ ଆଉ ତା ଭିତରେ ଏତେ ଗହଳି ନଥିଲା ପୁରା ଫାଙ୍କା ହେଇଯାଇଥିଲା ତେବେ ଯାଉଛୁ ବାଟରେ ଟିକେ ଚାହା ପିଇବୁ ଯଦି ଲେଟ୍ ହେଲା କ'ଣ ଟିକେ ଖାଇଦେଇ ପଳେଇବୁ ଦେଖିବା ଆଉ କ'ଣ କରିବା ଆଉ ଜାଣି ଶୁଣିକି ସେ ଦେଖୁଛି ଲି ଭିଡ଼ିଓ କରୁଛି ତ ସେଇଥିପାଇଁ ସାଇକେଲ ଧୋଉଛୁ କି ନା ଜଲ୍ଦି ରଖ ସାଇକେଲ ତୁ ସାର ଯାଇଥିଲୁ ନା ସାଇକେଲ ଚଲେଇ ଯାଇଥିଲୁ ଯା ଜଲ୍ଦି ରଖି ଯା ଆମେ ଟିକେ ପୁରୀ ଯାଇଥିଲୁ ଆସିଲୁ ଧାର୍ମିକ ହବାକୁ ଯାଇଥିଲ ଧାର୍ମିକ ଲୋକ ହେଇଯାଇଥିଲ ନା ନା ମୁଁ ଦେଖିନି ଯିବ ନେପୁଳୁ ଏବେ ଆଇଲି ବା ଏବେ ଆଜି ଭାନୁଲି ଭାନୁ କ'ଣ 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 ଓ ଖୁସି ଓହୋ କ'ଣ ହଁ ଚଢି ତ ଯାଉଛି ଆଉ ନେ ତୁ କ'ଣ ତୋର କ'ଣ ହେଲା